କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ବିଆଇରେ ବଡ଼ ଧରଣର ଚୋରି ଅଭିଯୋଗ। ପ୍ରାୟ 1 କୋଟି ଟଙ୍କାର ସୁନା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ବ୍ୟାଙ୍କର ଜଣେ କର୍ମଚାରୀ ଧୀରେ ଧୀରେ ସୁନା ଚୋରି କରୁଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ପ୍ରାୟ 1610 ଗ୍ରାମ ସୁନା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୁନା ଚୋରି ହୋଇଥିବା ନେଇ ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ରାଉତ ଥାନାରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୋଲିସ ତନାଘନା ଆରମ୍ଭ କରିଛି। तेज संपर्क में अधिक सूचना देवे आम सहित अच्छा कोरापुट प्रतिनिधि चित्तरंजन चौधरी आम सहित अच्छा चित्तरंजन जदि आम देखा वर्तमान थाना रे मामला पहुंचला लक्ष्मीपुर एसबीआई शाखा ब्रांचर 1 कोटी टंकार अधिक टंकार सुना चोरी हो जाए बैंक कर्तृपक्ष केमी जापारे ना ता सब बड़ कथा और बर्तमान पुलिस तदंत के दिग प्रति आरंभ कला ଦେଖନ୍ତୁ ଆପଣ ବର୍ତ୍ତମାନ ଆମେ ଯୋଉ ବିଷୟରେ ଆଲୋଚନା କରୁଛେ ନିହାତି ଏକ ସ୍ପର୍ଶକାତର ଘଟଣା। ଯେହେତୁ ଏକ ବ୍ୟାଙ୍କରେ ଯେତେବେଳେ ଲୋକ ନିଜର ସମ୍ପତ୍ତିକୁ ସୁରକ୍ଷିତ ଭାବେ ଗଚ୍ଛିତ କରନ୍ତି ଅନ୍ୟ ପକ୍ଷରେ ସେଇ ସ୍ଥାନରେ ଚୋରି ହେଉଛି, ତ ନିହାତି ଭାବେ ସମ୍ବନ୍ଧଶୀଳ ମାମଲା ରହିଛି। ଏଣୁ ଏହାକୁ ଯଦି ଦେଖିବା ଯଦିଓ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନି ବା କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଆମକୁ ନିଜ ସମର୍ଥିତ ସୂତ୍ର ଯାହା ରହିଛି ସେମାନଙ୍କ କହିବା ଅନୁସାରେ ଏ ଘଟଣା ଗତ 3 ମାସ ପୂର୍ବରୁ ଘଟି ସାରିଲାଣି ଏବଂ ସେତେବେଳେ ହିଁ ବ୍ୟାଙ୍କ ପକ୍ଷରୁ ଏଫଆଇଆର ଦିଆଯାଇଥିଲା ଏବଂ ପୋଲିସ ସେହି ସମୟରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଏବଂ ବିଭିନ୍ନ ସମୟରେ ବ୍ୟାଙ୍କରେ ଥିବା ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ଯୋଉ ସବୁ ଦିଗରେ ତଦନ୍ତ କରାଯାଇପାରିବ ଯାହାକୁ ପ୍ରମାଣ ବୋଲି ଗ୍ରହଣ କରାଯାଇପାରିବ ତାହା ଉପରେ ଭରସା କରି ତଦନ୍ତ ଜାରି ରଖିଥିଲା। ଓ 3 ମାସ ପରେ ବର୍ତ୍ତମାନ ଏଇ ଯୋଉ ନିର୍ଣ୍ଣାୟ ପର୍ଯ୍ୟାୟରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ପୋଲିସ ଯୋଉ ବର୍ତ୍ତମାନ ସେଠାରେ ସନ୍ଧାନୀ କୁକୁର ସହାୟତାରେ ବର୍ତ୍ତମାନ ସେଠାରେ ତଦନ୍ତ ଜାରି ରଖିଛି। ଏଥିରେ ନିହାତି ଭାବରେ ଏକ ପ୍ରଶ୍ନ ଆସୁଛି ଯେ ଏତେ ଦିନ ଧରି ଯଦିଓ ବି ସୁନା ଚୋରି ହଉଥିଲା ଏ ବିଷୟରେ କେହି ପୂର୍ବରୁ ଜାଣିପାରିଲେ ନାହିଁ କେମିତି। ଆମେ ସବୁବେଳେ ଭାବରେ ପୂର୍ବ କଥା ହଉଥିଲେ ବ୍ୟାଙ୍କର କର୍ମଚାରୀ ସେ ସ୍ଥାୟୀ କର୍ମଚାରୀ ନୁହନ୍ତି, ସେ ଜଣେ ଅସ୍ଥାୟୀ କର୍ମଚାରୀଙ୍କ କଥା ଏଥିରେ ଚର୍ଚ୍ଚାକୁ ଆସୁଛି, କିନ୍ତୁ ପ୍ରକୃତରେ ସେ ତାଙ୍କର କେତେ ସମ୍ପୃକ୍ତି ଅଛି ତାହାକୁ ନେଇ ମଧ୍ୟ ଆଗାମୀ ଦିନ ତଦନ୍ତରେ ଜଣାପଡ଼ିବ। ବ୍ୟାଙ୍କର ଯୋଉ ସୁନା ଗୁଡିକ ଚୋରି ହେଉଛି ପାଖାପାଖି 1 କୋଟି ଟଙ୍କାର ଅଧିକ ଟଙ୍କାର ସୁନା ଚୋରି ହୋଇଥିବା ଅଭିଯୋଗ ଆସୁଛି ଏଠି, ସେ ବ୍ୟାଙ୍କରେ ସେ ସୁନା କିଏ ରଖିଥିଲା? ଯେଉଁ ଲୋକମାନେ ଲକରରେ ସୁନା ରଖୁଥିଲେ ସେଇ ଲୋକମାନଙ୍କର ସୁନା ନା ବ୍ୟାଙ୍କର ହେ ସୁନା ରହିଥିଲା? ଯାହା ଆପଣଙ୍କ ସୂଚନା ରହିଛି ସେ ସବୁ ଲୋକଙ୍କର ସୁନା ଥିଲା। ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି ସୁନା ସହିତ ଆଉ କିଛି ଟଙ୍କା ମଧ୍ୟ ରହିଥିଲା ଯୋଉଠିକି ଚୋରି ହେଇଛି। ତ ନିହାତି ଭାବରେ ଯଦି କୁହାଯିବ ଏ ଯୋଉ ଘଟଣା ଘଟିଛି ଏହାକୁ ନେଇ ଜଣକୁ ବର୍ତ୍ତମାନ ଲକ୍ଷ୍ମୀପୁର ପୋଲିସ ଅଟକ ରଖି ପଚରା ଉଚରା କରୁଛି। ମିଳିଥିବା ସୂଚନା ଅନୁସାରେ ଆମ ପାଖରେ ବର୍ତ୍ତମାନ ପାଖାପାଖି 70% ସୁନା ଯାହାକି କୁହାଯାଉଛି ପାଖାପାଖି 70% ସୁନା ବର୍ତ୍ତମାନ ସେଟାକୁ ଉଦ୍ଧାର କରାଯାଇସାରିଛି, ଆଉ ବାକି ଯୋଉ ଟଙ୍କା ସୁନା ରହିଲା ସେସବୁ କିଭଳି ଭାବରେ ପୁଣି ଥରେ ସେଠାରୁ ତାକୁ ଉଦ୍ଧାର କରାଯାଇପାରିବ ଏବଂ ତାହା ବର୍ତ୍ତମାନ କେଉଁଠାରେ ଅଛି। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏସବୁ ଯୋଉ ଠକେଇ କଥା କୁହାହଉଛି, ଯୋଉ ଚୋରି କଥା କୁହାହଉଛି, ଏହାରି ପଛରେ କେବଳ ଜଣେ ସମ୍ଭବ ନୁହଁ, ଏଣୁ ଏହା ପଛରେ ଆଉ କେହି କିଏ ସାମିଲ ଅଛନ୍ତି କି ସେ ଦିଗରେ ମଧ୍ୟ ପୋଲିସ ମଧ୍ୟ ତଦନ୍ତ କରୁଛି। ବର୍ତ୍ତମାନ ଯଦି ଯୋଉ ଅଭିଯୁକ୍ତଙ୍କ କଥା କୁହାହଉଛି ଯାହାକୁ ଜଣେ ଅଟକ ରଖାଯାଇଛି ବୋଲି ବର୍ତ୍ତମାନ ଚର୍ଚ୍ଚା ଆସୁଛି, ତାଙ୍କ ପ୍ରତି ମଧ୍ୟ ନଜର ରହିବ ଯେହେତୁ ସେ ଗତ କିଛି ଦିନ ତଳେ ଯଦିଓ ସେ କାମ କରୁଥିଲେ। ଚିତ୍ତରଞ୍ଜନ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଗୋଟିଏ ବ୍ୟାଙ୍କରେ ଯେତେବେଳେ ଲୋକମାନେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ ଭରସା କରି ବ୍ୟାଙ୍କ ଲକରରେ ସୁନା ରଖୁଛନ୍ତି ଏବଂ ତାହା ଅତି ନିର୍ଦ୍ୱନ୍ଦ୍ୱର ସହିତ ବ୍ୟାଙ୍କରେ ସେ ସ୍ଥାୟୀ କର୍ମଚାରୀ ହୁଅନ୍ତୁ ବା ଅସ୍ଥାୟୀ କର୍ମଚାରୀ ହୁଅନ୍ତୁ ତାହା ଚୋରି କରି ନେଉଛନ୍ତି, ତାହା ପୁଣି ଏସ୍ବିଆଇ ଶାଖାରୁ, ଏବଂ ଏହା ଏକ ଚିନ୍ତାଜନକ ବିଷୟ ଯେ ଏସ୍ବିଆଇ ଶାଖାରୁ ଯେତେବେଳେ ସୁନା ଚୋରି ହୋଇଯାଉଛି ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ କେମିତି, ଏତେ ବିଳମ୍ବ କ'ଣ ପାଇଁ ହେଲା, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ନିହାତି ଭାବରେ ସେଥିପାଇଁ ମୁଁ ଆପଣଙ୍କୁ ପୂର୍ବଦିନ ଦୋହରାଉଛି ସେ କଥା ଆଉ ଥରେ ଦୋହରାଉଛି ଯେ କେବଳ ଜଣଙ୍କର ଏତିକି ସମ୍ଭବ ନୁହେଁ, ଏଣୁ ଏହା ସହିତ ଆଉ କୌଣସି କୋଉ ଲୋକ ସମ୍ପୃକ୍ତ ଅଛନ୍ତି ଏହା କିଭଳି ଭାବରେ ହେଇପାରୁଥିଲା ଏବଂ ଯଦିଓ ବି ସେଠାରେ ସୁରକ୍ଷା ପାଇଁ ବିଭିନ୍ନ ଦୃଷ୍ଟିରୁ ପଦକ୍ଷେପ ନିଆଯାଇଛି, ସିସିଟିଭି ଲାଗିଛି, ସେସବୁର ତଦନ୍ତ ଗତ 3 ମାସ ଧରି ପୋଲିସ କରୁଛି। ତ ନିହାତି ଭାବରେ କୁହାଯିବ ଯେତେବେଳେ ଘଟଣା ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିଛନ୍ତି ସେ ବାବଦରେ ସେମାନେ ପୋଲିସକୁ ସୂଚନା ଦେଇଛନ୍ତି। ପାଖାପାଖି ଏଇ ଯୋଉ ସୁନା ଚୋରି କରାଯାଉଥିଲା ବ୍ୟାଙ୍କରୁ 70% ଆପଣ କହୁଛନ୍ତି ଉଦ୍ଧାର ହୋଇଛି, କେବେଠାରୁ ଏ ସୁନା ସେ ଚୋରି କରିବା ଆରମ୍ଭ କରିଥିଲେ ଯାହାକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି? ଶୁଣନ୍ତୁ, ବର୍ତ୍ତମାନ ଯୋଉ ସୂଚନା ଆମ ପାଖରେ ରହିଛି, ଆପଣ ଯେମିତି ପୂର୍ବରୁ କହୁଥିଲେ ଏ ନେଇ ଆମେ ସ୍ଥାନୀୟ ଥାନା ଅଧିକ ସହିତ କଥାବାର୍ତ୍ତା କରୁଥିଲୁ, ଏ ବାବଦରେ ମଧ୍ୟ ଅଧିକ ସୂଚନା ଜାଣିବା ପାଇଁ ଚାହିଁଥିଲୁ। ଆସନ୍ତାକାଲି ସେ ନେଇ ପ୍ରେସ୍ ମିଟ୍ରେ ସ୍ପଷ୍ଟ ପ୍ରକୃତରେ ଘଟଣା କଣ ରହିଥିଲା, କିଭଳି ଭାବରେ ଚୋରି କରାଯାଉଥିଲା ଏବଂ ଏଥିରେ ଆଉ କୋଉ ସମ୍ପୃକ୍ତି କାହାର ସମ୍ପୃକ୍ତ ଅଛି ଏବଂ ତଦନ୍ତର ଦିଗ କଣ ରହିବ, ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ତଦନ୍ତର ପ୍ରକ୍ରିୟା ଜାରି ରହିଛି, ଏସବୁ ସୂଚନା ଆମ ପାଖକୁ ସ୍ପଷ୍ଟ ଭାବରେ ମିଳିପାରୁନାହିଁ। ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣ ସମସ୍ତ ଘଟଣା ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ଥିଲେ କୋରାପୁଟରୁ, ଅଧିକ ସୂଚନା ଦେଉଥିଲେ ଆମକୁ।